କାହିଁକି ନେବିନି, ନିଶ୍ଚିନ୍ତ ନେବି ନା, ଡେଫିନେଟଲି ନେବି। ବୁଝିଲ ତ? ଆରେ ଏମିତି କଣ ହଉଛୁ? କଣ ଭଦ୍ରାମି ଶିଖିନୁ କିରେ? ଭାଇ କିଛି ମାଇଣ୍ଡ କରିବେନି, ଆଇ ଏମ୍ ସୋ ସରି। ହଉ ହେଲା। ଜନ୍ଦା ଯଦି ପିମ୍ପୁଡ଼ିକି କ୍ଷମା କରିଦଉଛି ତାହେଲେ ମୁଁ କାହିଁକି ତତେ କ୍ଷମା କରିପାରିବିନି? ତାମାନେ ତମେ କାଠୁଆ ଜନ୍ଦା, ମୁଁ ନାଲି ପିମ୍ପୁଡ଼ି। ହଁ ନିଶ୍ଚିନ୍ତ। ହେଲେ ଗୋଟିଏ କଥା ମୁଁ ବୁଝିପାରିଲିନି, ମାହାଲ ମାଣ୍ଡା ତ ସମସ୍ତଙ୍କ ପାଟିରେ ମୁଁ ଶୁଣୁଛି, କଣ ସେ ମାହାଲ ମାଣ୍ଡା? ହେ ସେ କିଛି ନୁହଁ, ତମେ ବୁଝିପାରିବନି। ହଉ ଛାଡ଼, ସେ ଯାହା ହେଉଛି ହଉ। ତମ ଓଡ଼ିଶାରେ ଯେଉଁ ଫସଲ କରୁଛ, ମୋତେ ସେ ଫସଲରୁ ପରିବା କିଛି ଦେଇହବ କି? ଅଜା ଥୋଇଥିଲା ଆଉ।